ଗୀତସଂହିତା 56 ଅଧ୍ୟାୟ ଏବଂ 1ରୁ 13 ପଦ। ହେ ପରମେଶ୍ୱର, ମାତେ ଦୟା କର। ଲୋକମାନେ ମାତେ ଆକ୍ରମଣ କରିବାକୁ ଉଦ୍ୟମ କଲେ। ସେମାନେ ନିରନ୍ତର ଭାବରେ ମାତେ ଅନୁଧାବନ କରୁଛନ୍ତି ଓ ଯୁଦ୍ଧ କରି ଆସୁଛନ୍ତି। ମାରେ ଶତ୍ରୁମାନେ ନିରନ୍ତର ଭାବରେ ମାତେ ଆକ୍ରମଣ କରିବାକୁ ଉଦ୍ୟମ ସହେ ଯୋଦ୍ଧାମାନଙ୍କର ସଂଖ୍ୟା ବହୁତ। ହେ ସର୍ବୋପରିସ୍ଥ ପରମେଶ୍ୱର, ମୁଁ ଭୀତ ହବେ ସମାଜରେ ତୁମ୍ଭ ଉପରେ ନିର୍ଭର କରେ। ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର କରେ। ତାଙ୍କର ପ୍ରତିଜ୍ଞା ପାଇଁ ମୁଁ ତାଙ୍କୁ ପ୍ରଶଂସା କରେ। ମୁଁ ପରମେଶ୍ୱରଙ୍କ ଉପରେ ନିର୍ଭର କରେ, ତେଣେ ମୁଁ ଭୟ କରିବି ନାହିଁ। ଲୋକମାନେ ମାତେ କ'ଣ କରିପାରିବେ? ମାରେ ଶତ୍ରୁମାନେ ମାରେ କଥାକୁ ରୂପ ବଦଳାଇ ବିପରୀତ ଅର୍ଥ କରୁଛନ୍ତି। ସେମାନେ ମାତେ ସର୍ବଦା କୁମନ୍ତ୍ରଣାରେ ଅନିଷ୍ଟ କରୁଛନ୍ତି। ସେମାନେ ମାତେ ହତ୍ୟା କରିବାର ଆଶା ନଇ ଲୁଚି ରହନ୍ତି ଓ ମାରେ ପ୍ରତ୍ୟେକକ ଗତିବିଧି ଲକ୍ଷ୍ୟ କରନ୍ତି। କାରଣ ସେମାନଙ୍କର ଅଧର୍ମ ପାଇଁ ସେମାନଙ୍କେ ପଳାଇ ଯିବାକୁ ଦିଅ ନାହିଁ। ପରମେଶ୍ୱର, ତୁମ୍ଭ କ୍ରୋଧରେ ସହେ ଜାତିଗଣକୁ ନିମ୍ନ ଆଡ଼କୁ ନେଇ ଆସ। ତୁମ୍ଭେ ନିଶ୍ଚୟ ମାରେ ଦୁଃଖର ହିସାବ ରଖିଥିବି। ତୁମ୍ଭେ ନିଶ୍ଚିତ ଭାବରେ ଜାଣିଥିବ ୟେ ମୁଁ କେତେ କ୍ରନ୍ଦନ କଲି। ନିଶ୍ଚିତରେ ତୁମ୍ଭେ ମାରେ ସମସ୍ତ ଅଶ୍ରୁଜଳରେ ହିସାବ ରଖିଛ। ମୁଁ ଜାଣେ କେତେବେଳେ ମୁଁ ସାହାଯ୍ୟ ପାଇଁ ଡାକିବି, ମାରେ ଶତ୍ରୁଗଣ ବୁଲି ପଡ଼ିବେ ଏବଂ ଦେଢ଼ିବେ। ମୁଁ ତାହା ଜାଣେ, କାରଣ ତୁମ୍ଭେ ମାରେ ପରମେଶ୍ୱର। ମୁଁ ପରମେଶ୍ୱରଙ୍କ ବାକ୍ୟର ପ୍ରଶଂସା କରିବି। ସଦାପ୍ରଭୁ ମାତେ କରିଥିବା ପ୍ରତିଜ୍ଞା ପାଇଁ ମୁଁ ତାଙ୍କର ପ୍ରଶଂସା କରିବି। ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର କରେ। ତେଣେ ମୁଁ ଭୟ କରିବି ନାହିଁ। ଲୋକମାନେ ମାରେ କ'ଣ କରିବେ? ହେ ପରମେଶ୍ୱର, ତୁମ୍ଭ ନିକଟରେ କରିଥିବା ପ୍ରତିଜ୍ଞା ମୁଁ ପୂରଣ କରିବି। ମୁଁ ତୁମ୍ଭକୁ ଧନ୍ୟବାଦ ରୂପକ ନୈବେଦ୍ୟ ଦେବେ। କାରଣ ତୁମ୍ଭେ ମାତେ ମୃତ୍ୟୁମୁଖରୁ ରକ୍ଷା କରିଛ, ମାତେ ପରାସ୍ତ ହବେରୁ ଉଦ୍ଧାର କରିଛ। ତେଣେ ମୁଁ ପରମେଶ୍ୱରଙ୍କ ଉପସ୍ଥିତିରେ ଚାଲିବି, ଜୀବନ ପ୍ରଦାନକାରୀ ରଶ୍ମି ତୁଲ। ଯେଉଁ ରଶ୍ମି ମାତେ ଜୀବନ ପ୍ରଦାନ କରିଅଛି, ସହେ ପରମେଶ୍ୱରଙ୍କ ପାଇଁ ବଞ୍ଚିବି। ଗୀତସଂହିତା 56 ଅଧ୍ୟାୟ ଏବଂ 1ରୁ 13 ପଦ।